ବଢିଆ ବାଘ ଓ ବୁଦ୍ଧିମାନ ଶିଆଳ। ଏକ ସମୟର କଥା, ଜଙ୍ଗଲରେ ଏକ ବଢିଆ ବାଘ ରହୁଥିଲା। ସେ ତାହାର ଶକ୍ତି ଓ ବଳ ନେଇ ଆତ୍ମଗର୍ବିତ ଥିଲା। ଗୋଟେ ଦିନ ଏକ ବୁଦ୍ଧିମାନ ଶିଆଳ ସେ ବାଘଙ୍କୁ ଦେଖିଲା ଓ କହିଲା, ବାଘ ଭାଇ, ତୁମେ ଏତେ ବଳିଆ ହେବାକୁ ଥିଲେ ମାଗୁଣା କରି ରୋଗୀ ହେବା ପାଇଁ ହେବ। ବାଘ କହିଲା, କେଉଁ ନିଜର ଶକ୍ତିର ଗର୍ବ କରିପାରେ? ଶିଆଳ ହସିଲା ଓ କହିଲା, ଆମେ ଏକ ପରୀକ୍ଷା କରିପାରିବା। ଯଦି ତୁମେ ମୋତେ ପକାଇବା ପାର, ମୁଁ ମାନିବି ଯେ ତୁମେ ସାଚରିକ ଶକ୍ତିଶାଳୀ। ବାଘ ସହମତ ହେଲା ଓ ଦୁଇଜଣ ଜଙ୍ଗଲର ଗଭୀର ଭାଗକୁ ଗଲେ। ସେଠାରେ ଏକ ବଡ଼ ଗଛ ଥିଲା, ଯେଉଁଥିରେ ଗୁହା ଥିଲା। ଶିଆଳ କହିଲା, ମୁଁ ଏହି ଗୁହାରେ ଲୁଚିବି ଓ ତୁମେ ମୋତେ ପକାଇବାକୁ ପଡ଼ିବ। ବାଘ ସହଜରେ ଗୁହା ମଧ୍ୟରେ ହସିଲା ଓ ଶିଆଳକୁ ଧରିବାକୁ ଯାଇଥିବା ବେଳେ ଏକ ତେଜ ଧ୍ୱନି ହେଲା ଓ ଗୁହାର ଦ୍ୱାର ଆପଣାରେ ବନ୍ଦ ହୋଇଗଲା। ଶିଆଳ ହସିଲା ଓ କହିଲା, ବାଘ ଭାଇ, ତୁମେ ମୋତେ ପକାଇ ପାରିନାହଁ। ବାଘ ଅବାକ୍ ହେଲା, କିଭଳି ଏହା ଘଟିଲା? ଶିଆଳ କହିଲା, ଶକ୍ତି ଏବଂ ତାକତ ଆପଣାର ଠିକ୍ ହେଲେ, କିନ୍ତୁ ବୁଦ୍ଧି ଏବଂ ବିବେକ ସବୁଠୁ ବଡ଼ ଶକ୍ତି। ତୁମେ ମୋତେ ପକାଇ ପାରିନାହଁ କାରଣ ମୋର ବୁଦ୍ଧି ତୁମର ଶକ୍ତିକୁ ପରାଜିତ କରିଛି। ଏହିପରି ଶିଆଳ ନିଜ ବୁଦ୍ଧି ଏବଂ ଚତୁରାଇରେ ବାଘକୁ ପରାଜିତ କରିଲା ଓ ଜଙ୍ଗଲରେ ସମସ୍ତଙ୍କୁ ଏକ ନୂଆ ପାଠ ଶିଖାଇଲା। ଶିକ୍ଷା, ବୁଦ୍ଧି ଏବଂ ଚତୁରାଇ ବଳ ଓ ଶକ୍ତିରୁ ଉଚ୍ଚ।